ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ କରି, ହେଲ୍ଦି ଚିକେନ୍ କରି ଆମେ ବନେଇବା ଆଜି। ଚିକେନ୍ କରି ବନେଇବା ପାଇଁ ମୁଁ ପ୍ରଥମେ 500 ଗ୍ରାମ ଚିକେନ୍କୁ ଭଲ ଭାବେ ଧୋଇ ନେଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ତେଲ ନେଇ, ସୋରିଷ ତେଲ ନେଇ ତାକୁ ଭଲ ଭାବେ ଗୋଳେଇ ନେଲି। ଏମିତି ଭଲ ଭାବେ ଗୋଳେଇ ନେବେ ଯେମିତି ହଳଦୀ, ଲୁଣ, ତେଲ ଚିକେନ୍ ସହ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମେ ତାକୁ ସାଇଡ଼ରେ ରଖିଦେବା। ଏବେ ମୁଁ ଏମିତି ଭାବେ ଆଳୁ ନେଇଛି କାଟିକି, ଚିକେନରେ ଆଳୁ ଆଗ। ମସଲା ପାଇଁ ପିଆଜ, ଅଦା ରସୁଣ ନେଇଛି ପେଷ୍ଟ। ଏବେ ମୁଁ କଢ଼େଇ ବସେଇବା। କଢ଼େଇରେ ତେଲ ଦେଇ କାଟିକି ରଖିଥିବା ଆଳୁକୁ ଦେଇ ଆମେ ଟିକେ ଭାଜି ନେବା। ଆଳୁ ଆମ ଚିକେନରେ ଓଡ଼ିଆମାନଙ୍କର ଆଗ, ଆଳୁ ପଡ଼ିଲେ ଚିକେନର ବହୁତ ଭଲ ଟେଷ୍ଟ ଆସେ। ଏମିତି ଆମେ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ଯାକେ ଆମେ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଏଠି ହେଇଗଲାଣି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। କଢ଼େଇରେ ଆଉ କିଛି ତେଲ ଦେଇ ସେଥିରେ ଟିକେ ଚିନି ଦେଇ, ଚିନି ଟିକେ ଉପରକୁ ଉଠି ଆସିଲେ ସେଥିରେ ଆମେ ତେଜପତ୍ର, ଗୋଟା ଗରମ ମସଲା ଦେଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିବା। ଏପଟ ସେପଟ ଭଲ କରିନେବା, ଭଲ କି ଏପଟ ସେପଟ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଭଲସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ନ ଦେଇ ଏବେ ଡାଇରେକ୍ଟ ଆମେ ଚିକେନକୁ ଦେବା। ଚିକେନ୍ ଦେଇ ଏବେ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ଦେବା, ଟିକେ ଟିକେ ଲୁଣ ଦେବା, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର ଆଉ 2 ଚାମଚ ଦହି ଦେବା। ଏବେ ଚିକେନ୍ ମସଲାକୁ ଦେଇଦେବା, ଟିକେ ମିଟ୍ ମସଲା ଦେଇଦେବା। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ମସଲା ଗୁଡ଼ିକୁ ଆମେ ଏମିତି ଚିକେନ୍ ସହ ଛାଡ଼ିଦେବା କଷିବା ପାଇଁ। କଷିବା ପାଇଁ ଏମିତି ଆମେ ଛାଡ଼ିଦେବା। ସବୁ ମସଲା, କଞ୍ଚା ଲଙ୍କା, ଦହି ସବୁ ଆମର ମିକ୍ସ ହେଇଗଲା। ଆମେ ଏବେ ଭଲ ଭାବେ କଷି ନେବା। ଦେଖନ୍ତୁ, ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ କେତେ ସୁନ୍ଦର ଭାବେ ମସଲା ଆମର କଷି ହେଇଗଲାଣି, ପାଣି ମଧ୍ୟ ବାହାରିଗଲାଣି। ଆମେ ଆଉ ଟିକେ ଗୋଳେଇ ନେବା। ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଆମେ ଆଉ ଟିକେ ଗୋଳେଇ ନେବା। ଏମିତି ଭାବେ ଗୋଳେଇ ନେବେ। ଏବେ ଆମେ ଆଳୁ ଆଉ ଚିକେନକୁ ସିଝିବା ପାଇଁ ଆଉ ଟିକେ ଘୋଡ଼ଣୀ ଦେଇ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ଏଠି ଚିକେନ କେମିତି ଭଲ ଭାବେ କଷି ହେଇଗଲାଣି, ତେଲ ମଧ୍ୟ ବାହାରକୁ ଆସିଗଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମର। ଏବେ ଆମେ ପାଣି ଦେଇଦେବା ଆଉ ଟିକେ ସିଝିବା ପାଇଁ। ଦେଖନ୍ତୁ, ଆମ ଚିକେନ୍ ଫୁଟିଲାଣି। ଆମେ ଏବେ କଭର୍ ଦେଇଦେବା। କଭର୍ କାଢ଼ିଲା ପରେ ଦେଖନ୍ତୁ କେତେ ସୁନ୍ଦର ଆମର ହେଇଯାଇଛି ଚିକେନ୍ କରି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ କିଛି ଗରମ ମସଲା ଦେଇଦେବା। ଆମର ଏବେ ଚିକେନ୍ ଆମର ପୁରା ରେଡ଼ି ହେଇଗଲାଣି। ଭାତ ଆଉ ରୁଟି ସହ ଖାଇପାରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।